ମୋ ଗାଁ ନାଁ ତାର ସାନପାଟଣା। ଭାରି ସୁନ୍ଦର ତାର ନାଁ। ଗାଁରେ ରୁହନ୍ତି 2000ରୁ ଅଧିକ ଲୋକ ଏବଂ 300ରୁ ଅଧିକ ଘର। ପୁରୀ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ତ୍ରିନାଥ ଦେବଙ୍କ ମନ୍ଦିର ଗାଁର ଉତ୍ତର ଦିଗରେ ଶୋଭା ପାଉଥିବା ବେଳେ ଦକ୍ଷିଣରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଦୀକ୍ଷିତ ହୋଇଅଛି। ପଶ୍ଚିମରେ ସବୁଜ ରଙ୍ଗର ଜଙ୍ଗଲ ଘେରି ରହିଥିବା ବେଳେ ପୂର୍ବରେ ସୌନ୍ଦର୍ଯ୍ୟମୟୀ ଚିଲିକା ଏବଂ ସାଗରର ମହାମିଳନ ହୋଇଅଛି, ଯାହାକୁ ଆମେ ସମସ୍ତେ ମୁହାଣ ବୋଲି ମଧ୍ୟ କହିଥାଉ। ଆମ ଗାଁର ଜୀବିକା ଗନ୍ତାଘର ସାଜିଛି ଏହି ମୁହାଣ। ପୌଷ ମାସର ସେହି ଶୀତ ରାତିରେ ଘରର ପୁରୁଷମାନେ ବାହାରି ଯାଆନ୍ତି ଚିଲିକାକୁ ମାଛ ଧରିବା ପାଇଁ। ଶୀତ ରାତିରେ ସେହି ଆହାଡ଼ ଭଙ୍ଗା ଶୀତରେ ସେମାନଙ୍କ ସହ ମୋ ବାପା ମଧ୍ୟ ବାହାରି ଯାଆନ୍ତି ମାଛ ଧରିବା ପାଇଁ। ପ୍ରତ୍ୟେକ ପରିବାରରେ ବାପାଙ୍କର ଅବଦାନ ଅତୁଳନୀୟ କହିଲେ ଚଳେ। ପରିବାରର ଆବଶ୍ୟକତା ବାପାଙ୍କ ବିନା ତ ଅଧୁରା। ବାପା ଚିଲିକାରୁ ଫେରିବା ପୂର୍ବରୁ ବୋଉ ଭୋର 5ଟାରେ ଉଠି ଘରର ସବୁ କାମ ସାରି ବାହାରି ପଡ଼େ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ଲାଗି। ରବିବାରର ଛୁଟିରେ ଶୀତ ସକାଳର କୋହଲିଆ ପାଗ ଶରୀରର ଲୋମକୁ ଯେମିତି ଟାଙ୍କୁରି ଦିଏ। ଏତିକି ବେଳେ ନଜର ପଡ଼େ ସାହି ମୁଣ୍ଡରେ ଲାଗିଥିବା ନିଆଁ ଧ୍ୱନି ଉପରେ। ସେଠାରେ ଅଜା ଆଈ ବସି ନିଆଁ ଶିଖି ହେଉଥାନ୍ତି। ଆମେ 3 ଭାଇ ଭଉଣୀ ମଧ୍ୟ ଅଜା ଆଈଙ୍କ ସହ ବସି ନିଆଁ ଶିଖୁ। ଏତିକି ବେଳେ ବୋଉ ମନ୍ଦିରରେ ସେପଟେ ପରିବାରର ମଙ୍ଗଳ କାମନା କରି ଘରକୁ ଫେରି ଆସେ। ସେତେବେଳକୁ ବାପା ମଧ୍ୟ ମାଛ ଧରି ଫେରି ଆସନ୍ତି। ବାପା ତାଙ୍କ ନିତ୍ୟକର୍ମ ସାରି ମଠକୁ ଚାଲିଯାଆନ୍ତି ପୁରାଣ ପଢ଼ିବା ପାଇଁ। ଏପଟେ ବୋଉ ଆମମାନଙ୍କ ପାଇଁ ସୁଆଦିଆ ମାଛ ଝୋଳ ସହ କଙ୍କଡ଼ା ଚିଙ୍ଗୁଡ଼ି ଭଜା କରି ଖାଇବାକୁ ପରଷି ଦିଏ। ବୋଉର ସେହି ସୁଆଦିଆ ତରକାରୀର ବାସ୍ନା ଘର ବାରଣ୍ଡା ଉପରେ ବସିଥିବା ଖୁଡ଼ୀମାନଙ୍କ ନାକରେ ବାଜେ। ତରକାରୀର ବାସ୍ନା ପାଇ ଛୋଟ ଗିନା ନେଇ ଚାଲି ଆସନ୍ତି ତରକାରୀ ଟିକେ ନେବା ପାଇଁ। ମୋ ବୋଉ ମନରେ ତାର ଟିକିଏ ଛନ୍ଦ କପଟ ନାହିଁ। ଭାରି ଦୟାଳୁ ସେ। ଯଦି କେତେବେଳେ ମୁଁ ମୋର ସାନ ଭାଇକୁ ବାଡ଼େଇ ଦିଏ, ବୋଉ ମୋର ଦୁଷ୍ଟାମି ଦେଖି ରାଗିକି ଗାଳି କରିଦିଏ। କିଛି ସମୟ ପରେ ସେ ମୋତେ ଗାଳି ଦେଇଛି ବୋଲି ଭାରି ମନ ଦୁଃଖ କରେ। ପୁଣି ସେ ମୋ ପାଖରେ ବସି ମୋ ଧନ ସୁନା ଡାକି ବୁଝେଇ ଦିଏ। ସେଇଥିପାଇଁ ତ ଲୋକେ କୁହନ୍ତି ମାଆର ଗାଳି ଦାଣ୍ଡର ଧୂଳି। ମାଆର କୌଣସି କଥାକୁ ବି ଧରି ରଖିବା କଥା ନୁହେଁ। ମୁଁ ବି ସହଜରେ ଭୁଲିଯାଏ। ଏପଟେ ବାପା ମଠରେ ସନ୍ଧ୍ୟା ଆରତି ସାରି ଘରକୁ ସମସ୍ତଙ୍କ ପାଖରେ ବସେଇ କହିଲେ, ପିଲାମାନେ, ଘରର ଏକତା ଓ ବାପା ମାଙ୍କର ଆଶୀର୍ବାଦ ହିଁ ଜୀବନର ସବୁଠାରୁ ବଡ଼ ଧନ। ତୁମେମାନେ ଯେଉଁଠି ବି ଥାଅ, ପରିବାରର ସ୍ନେହ ଓ ଗାଁର ମୂଲ୍ୟକୁ କେବେ ବି ଭୁଲିବ ନାହିଁ। ସେହିଭଳି ସ୍ନେହ ଓ ପରିଶ୍ରମ ଆଶୀର୍ବାଦରେ ଭରିଥିବା ଦିନଗୁଡ଼ିକ ମଧ୍ୟରେ ଆମ ଜୀବନ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା। ସମୟ ବଦଳିଲା, ପଥ ବଦଳିଲା, କିନ୍ତୁ ଗାଁର ମାଟିର ଗନ୍ଧ ଓ ପରିବାରର ସ୍ନେହ ଆମ ହୃଦୟରେ ସଦା ଅମଳିନ ହୋଇ ରହିଗଲା।